ନମସ୍କାର ବନ୍ଧୁଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଲୁଗୁନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ବର୍ତ୍ତମାନର ପରିସ୍ଥିତିକୁ ନେଇ ଆଉ ଗୋଟିଏ ଜୀବନ ସମ୍ବନ୍ଧୀୟ କିଛି ନୂଆ ନେଇକି ଆସିଛି। ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଣିଷ ଏକା ଗୋଟିଏ ଜୀବ, ସଦା ଖୋଜେ ତାର ସୁଖ। ସୁଖ ଖୋଜୁ ଖୋଜୁ ଆସିଯାଏ ତାର ଜୀବନରେ ସାରା ଦୁଃଖ। କିଏ ସେ ଜାଣିଛି କାହୁଁ ଆସେ ସବୁ ଅନିଚ୍ଛୁକ ମାୟା ଦୁଃଖ? ଏସବୁ ଜାଣିବା ପାଇଁ ପାଖେ ତାର ନାହିଁ ଇଚ୍ଛା ଅବା ଦକ୍ଷ। ଦୁଃଖର କାରଣ ଜାଣିବାକୁ ହେଲେ ଜାଣ ପ୍ରଥମେ ତାଙ୍କୁ, ଯିଏକି ଦେଇଛି ଏସବୁ ମାୟା ଆମ ସମସ୍ତଙ୍କୁ। ସୃଷ୍ଟିକର୍ତ୍ତା ଚାହେଁ ନାହିଁ ଆମ ଜୀବନରେ ହେଉ ଦୁଃଖ। ଆମେ ହିଁ ଆଣୁ ଜୀବନରେ ଦୁଃଖ, ଛାଡ଼ି ସମସ୍ତ ସୁଖ। କହୁଛି ଈଶ୍ୱର, ଜୀବନରେ ସର୍ବେ ହୁଅ ଆଜ୍ଞାଧୀନ। ଆଜ୍ଞାଧୀନ ହୋଇ ଜୀବନ କାଟିବା ହେଉଛି ତୁମର ଧନ। ଜୀବନରେ ଯିଏ ଆଜ୍ଞାହୀନ ହୋଇ କାଟେ ତା ଦୈନନ୍ଦିନ, ସତରେ କହୁଛି ସଞ୍ଚିବ ସିଏ ଦୁଃଖ ରୂପୀ ତାର ଧନ। ଦେଖିଛ କି କିଏ ଆଜ୍ଞାଧୀନ ଲୋକ ଲଭିଛି ଜୀବନେ ଦୁଃଖ? ଯଦି ବି ଲଭିଛି, ଜାଣିନାହଁ ତୁମେ, ଅନ୍ତରରେ ସିଏ ସୁଖ। ଈଶ୍ୱର କହନ୍ତି, ଆଜ୍ଞାହୀନ ହିଁ ସୃଷ୍ଟି କରେ ସଇତାନ। ମୋ ବାଟେ ଯିଏ କାଟେ ତା ଜୀବନ, ଲଭିବ ଶାନ୍ତି ମନ। ଦେଖୁଛ ତ ବନ୍ଧୁ, ସଂସାର ଲଭିଛି କେଡ଼େ ବଡ଼ ମହାମାରୀ। ହେଲେ ବି ମଣିଷ ମାନୁନାହିଁ ତାର ଅନ୍ତରର ବିମାରୀ। ଈଶ୍ୱର ଭୟ ଯେ ମାନେ ଜୀବନେ, ଲଭିବ ସିଏ ସୁଖ। ଅମାନ୍ୟ କରେ ଯେ ଭୟ ଈଶ୍ୱରଙ୍କ, ଲଭିବ ଜୀବନେ ଦୁଃଖ। ସୁଖର ଜୀବନ କାଟିବାକୁ ହେଲେ ଆପଣାଅ ଈଶ୍ୱର ସତ୍ୟ। ସତ୍ୟର ଜୀବନ ସୁଖ ଦେବ, ତୁମ୍ଭେ ମାନ ହେ ବନ୍ଧୁ ନିତ୍ୟ। ଈଶ୍ୱରଙ୍କୁ ଜାଣ, ସତ୍ୟକୁ ଜାଣ, ସତ୍ୟ ହିଁ ଦେବ ବିଶ୍ରାମ। ହଁ, ସତ୍ୟ ହିଁ ଦେବ ବିଶ୍ରାମ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ନିଜର ବନ୍ଧୁବାନ୍ଧବୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଆପଣ ଯଦି ଚାହାନ୍ତି ଜୀବନ ସମ୍ବନ୍ଧୀୟ ଆହୁରି କିଛି ନୂଆ ଜାଣିବାକୁ, ତାହେଲେ ମୋ ଚ୍ୟାନେଲ୍ ଆର୍ ଲୁଗୁନକୁ ସବସ୍କ୍ରାଇବ୍ କରନ୍ତୁ।